ଭାରତ ଅନାଦିକାଳରୁ ରହିଆସିଛି ଆଧ୍ୟାତ୍ମିକ। ସମ୍ବିଧାନର ପ୍ରସ୍ତାବନାରେ ସେକ୍ୟୁଲାର ଶବ୍ଦ ଯୋଡ଼ିବା ଦ୍ୱାରା ଭାରତର ଭାବମୂର୍ତ୍ତି ଖରାପ ହେଲା, ଏପରି କହିଛନ୍ତି ଜମ୍ମୁ କାଶ୍ମୀର ହାଇକୋର୍ଟର ମୁଖ୍ୟ ବିଚାରପତି। ଜମ୍ମୁ କାଶ୍ମୀର ଓ ଲଦାଖ ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ପଙ୍କଜ ମିତ୍ତଲ ସମ୍ବିଧାନରେ ସେକ୍ୟୁଲାର ଓ ସୋସିଆଲିଜମ୍ ଶବ୍ଦକୁ ଯୋଡ଼ିବାକୁ ନେଇ ଆପତ୍ତି ବ୍ୟକ୍ତ କରିଛନ୍ତି। ଏକ ସାର୍ବଜନୀନ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ ଜଷ୍ଟିସ୍ ମିତ୍ତଲ ଏହା କହିଛନ୍ତି। ଜମ୍ମୁ କାଶ୍ମୀର ଓ ଲଦାଖର ଅଧିବକ୍ତା ପରିଷଦର ଏକ କାର୍ଯ୍ୟକ୍ରମରେ ଯୋଗଦେଇ ସେ କହିଥିଲେ ଯେ ଭାରତ ଅନାଦିକାଳରୁ ଆଧ୍ୟାତ୍ମିକ ଦେଶ ରହିଆସିଛି। ସମ୍ବିଧାନର ପ୍ରିଆମ୍ବଲରେ ଅଥବା ପ୍ରସ୍ତାବନାରେ ସେକ୍ୟୁଲାର ଓ ସୋସିଆଲିଜମ୍ ଶବ୍ଦ ଦ୍ୱୟକୁ ଯୋଡ଼ିବା ଦ୍ୱାରା ଭାରତର ଭାବମୂର୍ତ୍ତିକୁ କ୍ଷତି ପହଞ୍ଚିଛି। ସେ କହିଛନ୍ତି ଯେ ସମ୍ବିଧାନର ପ୍ରସ୍ତାବନାରେ ପ୍ରଥମରୁ ହିଁ ସମ୍ପ୍ରଭୁ, ଗଣତାନ୍ତ୍ରିକ ଓ ଗଣତନ୍ତ୍ର ଶବ୍ଦ ଥିଲା। ସେଥିରେ ସୋସିଆଲିଜମ୍ ଓ ସେକ୍ୟୁଲାର ଶବ୍ଦକୁ ଯୋଡ଼ି ଦେଶର ଆଧ୍ୟାତ୍ମିକ ଭାବମୂର୍ତ୍ତିର ବିଶାଳତାକୁ ସୀମିତ କରି ଦିଆଗଲା। ସେ କହିଛନ୍ତି ଯେ ଦେଶର ସମ୍ବିଧାନରେ ଦେଶକୁ ଆଧ୍ୟାତ୍ମିକ ବୋଲି ଉଲ୍ଲେଖ କରାଯିବା ଉଚିତ ଥିଲା। ସେ ଆହୁରି ମଧ୍ୟ କହିଛନ୍ତି ଯେ ଭାରତ ନିଜ ନାଗରିକମାନଙ୍କର ଦେଖାଶୁଣା ଓ ସୁରକ୍ଷା କରିବାକୁ ସକ୍ଷମ, ଏଥିରେ ପୂର୍ବରୁ ହିଁ ସମାଜବାଦୀ ପ୍ରକୃତି ସାମିଲ ରହିଛି। ପାଣ୍ଡବଙ୍କଠାରୁ ଆରମ୍ଭ କରି ମୌର୍ଯ୍ୟ, ଗୁପ୍ତ ଓ ମୋଗଲ ଓ ଇଂରେଜମାନେ ଭାରତ ଉପରେ ଶାସନ କଲେ, ହେଲେ ଭାରତକୁ କେବେ ହେଲେ ମୁସଲିମ, ଖ୍ରୀଷ୍ଟିଆନ ବା ହିନ୍ଦୁ ରାଷ୍ଟ୍ର ରୂପେ ରିଲିଜିଅନ୍ ଆଧାରରେ ପରିଭାଷିତ କରାଯାଇନଥିଲା। ଭାରତ ଏକ ଆଧ୍ୟାତ୍ମିକ ରାଷ୍ଟ୍ର ରୂପେ ଭାବମୂର୍ତ୍ତି ପୂର୍ବରୁ ରହିଥିବା କାରଣରୁ ଏପରି ହୋଇଥିଲା। ସମ୍ବିଧାନର ପ୍ରସ୍ତାବରେ ସେକ୍ୟୁଲାର ଶବ୍ଦକୁ ଯୋଡ଼ିବା ଉପରେ ସେ କହିଥିଲେ ଯେ ଏପରି କରିବା ଏକ ଅତ୍ୟନ୍ତ ସଂକୀର୍ଣ୍ଣ ବିଚାର ବୋଲି ଆମେ କହିପାରିବା। ସମ୍ବିଧାନ ସଂଶୋଧନ ବିଷୟରେ ସେ କହିଛନ୍ତି ଯେ ସଂଶୋଧନ ହେବା ଭଲ, କାରଣ ସଂଶୋଧନ ହେବା ଦ୍ୱାରା ଖୁବ୍ ଲାଭ ମିଳିଥାଏ, କିନ୍ତୁ ଯାହା ରାଷ୍ଟ୍ରୀୟ ସ୍ୱାର୍ଥର ଅନୁକୂଳ ନୁହେଁ ତାହା କୌଣସି କାମର ନୁହେଁ। କେବେ କେବେ ଆମେ ନିଜର ଜିଦ୍ କାରଣରୁ ସଂଶୋଧନ ଆଣିଥାନ୍ତି। ନିଜର କଥାକୁ ଆହୁରି ସ୍ପଷ୍ଟ କରିବାକୁ ସେ କହିଛନ୍ତି ଯେ 1976 ସମ୍ବିଧାନରେ କରାଯାଇଥିବା 2 ସଂଶୋଧନ ବିଷୟରେ ସେ ଉଲ୍ଲେଖ କରିଥିଲେ। ପ୍ରଥମଟି ହେଲା ସମ୍ବିଧାନର 14 ଚାପ୍ଟରରେ ମୌଳିକ କର୍ତ୍ତବ୍ୟକୁ ଯୋଡ଼ିବା ଓ ପ୍ରସ୍ତାବନାରେ ସେକୁଲାରିଜମ୍ ଓ ସୋସିଆଲିଜମ୍କୁ ଯୋଡ଼ିବା। ସେ କହିଛନ୍ତି ଯେ ଏହା ଖୁବ୍ ଭଲ ଶବ୍ଦ, ହେଲେ ଆମକୁ ଏଇଆ ଦେଖିବାକୁ ପଡ଼ିବ ଯେ ଏହି ସଂଶୋଧନଗୁଡ଼ିକର ଆବଶ୍ୟକତା ଥିଲା ନା ନାହିଁ, ବା ଏଗୁଡ଼ିକୁ ଠିକ୍ ସ୍ଥାନରେ ଯୋଡ଼ାଯାଇଥିଲା ନା ନାହିଁ। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।